ଆସୁରିଲା ବେଦାନ୍ତ ରେଡ୍ ମଡ୍ ପଣ୍ଡ ରାସ୍ତା ଉପରେ ବେଦାନ୍ତର କେମିକାଲ ମିଶା ବିଷାକ୍ତ ପାଣି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀର PWL ଡଷ୍ଟ ପାଣି ଥିବା ପୋଖରୀ ବନ୍ଧ ଭାଙ୍ଗି ଯାଇଛି। ଏଥିପାଇଁ ବଡ଼ ଘାଇ ସୃଷ୍ଟି ହୋଇଛି, ଫଳରେ ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯିବା ସହିତ ରାସ୍ତାରେ ଲହଡ଼ି ଭାଙ୍ଗୁଛି। ବଂଶଧାରା ନଦୀରେ ବି ମିଶୁଛି ବିଷାକ୍ତ ପାଣି, କ୍ଷେତରେ କେମିକାଲ ମିଶା ପାଣି ପଶୁଥିବାରୁ ଫସଲ ନଷ୍ଟ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।